ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନି, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଫ୍ରେଣ୍ଡସ୍, କାମ ସାରିକି ଆମେ ଏବେ ବ୍ରେକଫାଷ୍ଟ କରିଦେଇକି ହିଁ ଆସିଲୁ ଟିକେ ବାଡ଼ିରେ ବୁଲିବା ପାଇଁ। ତ ଦେଖନ୍ତୁ, ଆମେ ଟିକେ ଏବେ ବଗିଚା ବୁଲୁଛୁ। ତ ଚାଲନ୍ତୁ, ଆମର ବଗିଚା ବୁଲିବା। ଆଉ ଜହ୍ନି ଗଛ ଏଇଠି ହେଉଛି, ବୋଇତାଳୁଟେ ହେଇଛି ଗୋଟେ ହିଁ। ସେପଟେ ଜହ୍ନି ଏଗୁଡ଼ା ହେଇଛି, ଛୋଟ ଛୋଟ ଜହ୍ନି। ରେବୁ ମା, ଯାଅ ଜେଜେ ପାଖକୁ। ଇଏ ଅନା ବନା ଗଛ ଓପାଡ଼ି ପକାଅ ଏଇ। ଥାଉ ଥାଉ ବୁବୁ, ଥାଉ, ଟାଣନି, ଥାଉ। ଏପଟେ ଝୁଡଙ୍ଗ ଗୋଟେ ଗୋଟେ ହେଲାଣି, ଏଇଗୁଡ଼ା ଛୋଟ ଛୋଟ। ହଁ, ଯାଉଛି। ନାଇଁ, କାଟିବି, ହଁ, ଚାଲ। ଏଇଠି ଗୋଟେ କଖାରୁ ହେଇଛି। କଖାରୁରେ ରାଇ, ଛୋଟ କଷି କଖାରୁରେ ରାଇ ପକେଇକି ଖାଇଲେ, ରୋଷେଇ କରିକି ତରକାରୀ କରିକି ବଢ଼ିଆ ଲାଗିବ। ଏପଟେ କୁନ୍ଦୁରି ଗଛ। ଏଇଟା ପୁରୁଣାଟା। ଏଇଟା ଗୋଟେ ଉପରେ କଖାରୁ। ପକା ତଳେ। ଏଠି କ'ଣ ଲଗେଇଛନ୍ତି ସେ ଗଛ ଗୁଡ଼ାଟା? ବାଇଗଣ ଗଛଟା ଏଇଟା, ଝୁଡଙ୍ଗଟା ଏଇଠି ଟିକେ ଟିକେ ହେଇଛି। ହଁ, ଯାଉଛି। ଏଠି ଏଇଟା ଝୁଡଙ୍ଗ ଗଛଟା ଏବେ ଟିକେ ଟିକେ ହେଲାଣି। ଦେଖି ବୋଉ, ଜହ୍ନି ଦେଖିବା ବୋଉ, ଗୋଟେ ଫଟୋ କ୍ଲିକ୍ କରିବା। ହଁ, ଏଇଟା ଗୋଟେ ଜହ୍ନିଟା ଏଠି ଗୋଟେ ଫଳିଛି। ଯାହା ବି ହଉ, ଏଥର ଫାର୍ଷ୍ଟ ଟାଇମ୍ ପାଇଁ, ହଁ, ନେଇ ଆସ। ଫାର୍ଷ୍ଟ ଟାଇମ୍ ପାଇଁ ଏଥର ହେଇଛି ଜହ୍ନିଟା। ଟିକେ ରହିଗଲା ଯେ ବୋଉ। ହଁ, ଏଇଟା ଝୁଡଙ୍ଗ ଏଇଠି ଟିକେ ଟିକେ ହେଲାଣି, ଗୋଟେ ଗୋଟେ, ଗୋଟେ ଦୁଇଟା ହେଇକି। ବେଶୀ ହେଇନି, ଗୋଟେ ଦୁଇଟା ହେଇକି ହେବ ତାପରେ ଆଉ ଦେଖିବା। ବାପାଙ୍କର କଷ୍ଟର ଫଳ ଏଇଗୁଡ଼ାକ। ଛୋଟ ଛୁଆ ପାଇଁ ଆଉ ଟାଇମ୍ ଦେଇ ହେଉନି, ନହେଲେ ବୋଧେ ଭଲ ହୁଅନ୍ତା। ଆଉ ଟିକେ ଟିକେ ବଡ଼ ହେଇଯାଉ, ତାପରେ କରିବା ସବୁ। ଆଉ ଏଇଟା ଗୋଟେ ଛୋଟ ଭେଣ୍ଡି ଗଛଟେ ହେଇଛି। ତ ଏଇଠି ଗୋଟେ ହିଁ ଭେଣ୍ଡି ଫଳିଛି। ଦେଖିବା ପାଇଁ ତ ଭଲ ଲାଗେ। ପୁଣି ଯାହା ବି ହଉ, ଝୁଡଙ୍ଗଟା ନା ସେଇଠି ପପେୟା, ଏଇଠି ପପେୟା ଗଛଟା ପପେୟା ଧରିଛି। ହଁ, ଦେଖିଲି ପରା, ଅପରାଜିତା ଫୁଲଟା ଦେଖିଛି, ଦେଖେଇଛି। ଏଇଠି ଦେଖାଯାଉଛି କଖାରୁ ଗୁଡ଼ାକ, ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ହେଲା, ଏଇଟା ଗୋଟେ କଖାରୁ। ଏମିତି ସବୁ ଆମ୍ବ ଗଛରେ ଲୁଚି ଯାଇଛି ଯେ ଏତେ ଖାସ୍ ଜଣା ପଡ଼ୁନି। ଏ ବୁବୁ, କୁଆଡ଼େ ଗଲା? ଆମ ବାଡ଼ିର ଚାଷ। ଆଜିର ଆମର ରୋଷେଇ ପାଇଁ ଜିନିଷ ପରିବା ମିଳିଗଲା। ପୋଡ଼ିଥାନ୍ତି। ପଡ଼ିଥାନ୍ତ କି ବୁବୁ? ତମେ ଦୌଡୁଛ, ତମେ ପଡ଼ିଥାନ୍ତ। ଏଇଗୁଡ଼ା ସବୁ ଆମର ଆଜି ପାଇଁ ପରିବା ହେଇଗଲା। ଆଜି ହେବ ଘରେ ରୋଷେଇ ଝୁଡ଼ଙ୍ଗ ଭଜା ଆଉ ଜହ୍ନି ଆଳୁ ପୋସ୍ତ। ତ ଦେଖନ୍ତୁ, ଆମର ବାଡ଼ିରେ, ବାସ୍ ଛୋଟ ବାଡ଼ିରେ ଟିକେ ଟିକେ ଏମିତି ଚାଷ କରାହେଇଛି। ଏଇଠି ବୋଉ ସବୁ ଲଙ୍କା ତୋଳୁଛନ୍ତି, ଦେଖନ୍ତୁ। ତୋଳି ଭଲ ଲାଗେ, ମାନେ ଏଇଟା ଟିକେ ଅଧିକ ରାଗ ଅଛି, ରାଗ ଅଛି, କିନ୍ତୁ ଯେଉଁମାନେ ଟିକେ ଲଙ୍କା ରାଗ ଖାଆନ୍ତି, ତାଙ୍କ ପାଇଁ ଏଇ ଲଙ୍କାଟା ବେଷ୍ଟ। ଆଉ ଯେଉଁମାନେ ଟିକେ କମ୍ ରାଗ ଖାଆନ୍ତି, ତାଙ୍କ ପାଇଁ କଷି କଷି ଲଙ୍କାଟା ହେଲେ ଭଲ ଲାଗିବ, ସେ ଖାଇପାରିବେ ଆରାମସେ କଷି। ଆମେ କ'ଣ କରୁନା, ଆମେ ଟିକେ କଷିଟା ନେଇ ଆସୁ ଆଉ ସେଇ କଷିଟା ହିଁ ଆମର ହେଇଯାଏ। ଏଇଟା କଦଳୀ ଗଛ ଏଇଠି ଅଛି। ଆଉ ଏଇଟା ଗୋଟେ ଲଙ୍କା ଗଛ। ଏଇଟା ଏଇ ଏଇ ଗଛଟା କହିଦିଅ ବୋଉ, ଏଇଟା କୋଉ ମୁକୁଟ ମୁକୁଟ ଫୁଲ ନା କ'ଣ? କକଡ଼ା ଚୁଳି। କୁକୁଡ଼ା। କୁକୁଡ଼ା ଚୁଳି। ଏଇଟା ପିଜୁଳି ଗଛ। ପିଜୁଳି ଗଛରେ ପିଜୁଳି ହେଇନି, ସରିଯାଇଛି ହେଇକି। ଆଉ ଏଠି ରହିଲା ଗେଣ୍ଡୁ ଗଛ। ଗେଣ୍ଡୁ ଗଛରେ ଏବେ କଢ଼ ହେଇଛି। ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ କୁନ୍ଦୁରି ଲଟିଟା ଦେଖନ୍ତୁ। ଏଠି କୁନ୍ଦୁରି ବି କିଛିଟା ବୋଉ ଆଜି ସକାଳୁ ନେଇଯାଇଛନ୍ତି ଗାଧେଇବା ପୂର୍ବରୁ, ଅଛି। ଆଉ ଏଇଟା ଯେତେ ଥର ଦେଖିବ, ଗୋଟେ ହେଲେ ବି ମିଳିବ ନାଇଁ କି? କୁନ୍ଦୁରିଟା ହେଉଛି ଏମିତି ଜିନିଷ, ଯେତେ ଥର ଦେଖିବ ସେଇଟା। ହେଇଟା ଗୋଟେ କୁନ୍ଦୁରିଟା, ହେଇଟା ଦେଖାଯାଉଛି ଏଇଟା। ଏଇଟା ତ ପାଚି ଯାଇଛି। ହଁ, ନେଇ ଆସ ହେଲେ ବି। ସେପଟେ ଡାଳିମ୍ବ ଗଛଟା ଏଇଟା, ଡାଳିମ୍ବ ହେଇନି। ହେଇକିରି ପୋଳି। ଏଠି ଦେଖନ୍ତୁ ହଳଦୀ ଗଛ। ଏଇଠି ଥରେ କରାହେଇଥିଲା ସେ ହଳଦୀ ଗଛ ଗୁଡ଼ାକ। ଥରେ ଆମେ ଗତ ବର୍ଷ କରିଥିଲୁ, ହଳଦୀ କିଛିଟା ବାହାରିଥିଲା। ସେଗୁଡ଼ାକୁ ସିଝେଇକି ପୁରା ଭଲ ଭାବରେ ତାକୁ ଶୁଖେଇକି ଗୁଣ୍ଡ କରିକି ରଖିଥିଲୁ। ଏବେ ସେଇଟା ଆମେ ଖାଉଛୁ। ଲଙ୍କା ଗଛ ଏଇଟା, ସେଇଟା ଗୋଟେ ଲଙ୍କା ଗଛ। ତ ଦେଖିଲେ ତ ଫ୍ରେଣ୍ଡସ୍, ଆମର ଛୋଟ ବଗିଚାଟେ। ଆଉ ସେଇ ବଗିଚାରେ ଟିକେ ଟିକେ ଚାଷ କରାହେଇଛି। ଆଉ ଘର ଜିନିଷ ଟିକେ ଟିକେ ବିନା ସାର ଦିଆରେ ଖାଇଲେ ଭଲ ଲାଗେ। ସବୁବେଳେ ତ ସମସ୍ତେ ବାହାରୁ ହିଁ କିଣିକି ଖାଉଛନ୍ତି। ଏଗୁଡ଼ା ସବୁ ବାପା ହିଁ କେତେବେଳେ ଟାଇମ୍ ମିଳିଲେ ଟିକେ ଟିକେ ବଗିଚାରେ ଟାଇମ୍ ଦେଇଥାନ୍ତି। ଆଉ ଏବେ ତ ଛୋଟ ଛୁଆ ନେଇକି ତା ପାଇଁ ତା ସହିତ ହିଁ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ଆଉ ଟିକେ ବି ଟାଇମ୍ ମିଳୁନି। ତ କ'ଣ କରିବୁ? ସିଏ ଟିକେ ବଡ଼ ହେଇଯାଉ, ତାପରେ ଦେଖିବା ଆଉ କ'ଣ କରିବା। ତାକୁ ଏବେ ଟିକେ ଫୁଲ୍ ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ତା ସହିତ ବି ଟିକେ ଏବେ ଟାଇମ୍ ସ୍ପେଣ୍ଡ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ କାମ, କାହିଁକି ନା ଏଇ ଛୋଟ ବେଳର ଟାଇମ୍ଟା ତାର ସବୁବେଳେ ତ ସମସ୍ତଙ୍କର ଆସିବନି ନା। ଏଇ ଟାଇମ୍ଟାକୁ ଏନ୍ଜୟ କରିବାର ଅଛି ତା ସହିତ। ତ ସେଇଥିପାଇଁ ଆମେ ବି ତାକୁ ଫୁଲ୍ ଟାଇମ୍ ଦେଉଛୁ। ପୁଣି ବେବୁ ବି ସ୍କୁଲ ଯାଉଛି, ତାର ପାଠପଢ଼ା ନେଇକି ତାକୁ ବି ଦେଖିବା ପାଇଁ ପଡ଼ୁଛି। ଟାଇମ୍ ଟୁ ଟାଇମ୍ ତାର ସ୍କୁଲ ଆସିବ। ପୁଣି ଏମିତି ହେଇକି ଦିନଟି କେମିତି ମାନେ କଟି ଯାଉଛି, ଟିକିଏ ବି ଜଣା ପଡ଼ୁନି। ଏବେ ଛୋଟ ଛୁଆରେ ବହୁତ ବିଜି ଲାଇଫ୍ କଟୁଛି। ଏବେ ସେଇ ଭିତରେ ହିଁ ଟିକେ ଟାଇମ୍ ବାହାର କରିକି ଏମିତି ଛୋଟ ଛୋଟ କେବେ କେମିତି ବ୍ଲଗ୍ ମୁଁ ନେଇ ଆସେ, ସବୁଦିନ ତ କରିପାରେନି। ତ ଫ୍ରେଣ୍ଡସ୍, ଆମର ତ ଛୋଟ ବଗିଚାଟା ଆପଣମାନେ ବୁଲିଦେଲେ। ଏବେ କିଛି ଜିନିଷ ଏପଟେ ଯେଉଁ କିଆର ଗୁଡ଼ାକ କରିକି ଲଗା ହେଇଛି, କିନ୍ତୁ ସେଗୁଡ଼ାକ ବାହାରିନି। ବାହାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା କି ମୋର ସବୁ ନ୍ୟୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠିକି ରଖିବା। ଆଉ ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ, till then, take care, bye, lots of love, Jay Jagannath.